ମିଳିଲାନି ଏନ୍ଏସି। ଆସନ୍ତା 5 ତାରିଖରେ ଶେରଗଡ଼ ବନ୍ଦ। 2024 ଫେବୃଆରୀ 14ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ନୂତନ 34 ବିଜ୍ଞାପିତ ଅଞ୍ଚଳର ନାମ ଘୋଷଣା କରିଥିଲେ। ଏଥିରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବିଜେଡି ସରକାର କ୍ଷମତାରୁ ଯିବା ପରେ ଜଣାପଡ଼ିଲା, ଶେରଗଡ଼କୁ ଏନ୍ଏସି ଲାଗି କୌଣସି ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଟି ପର୍ଯ୍ୟାୟରେ 28ଟି ବିଜ୍ଞାପିତ ଅଞ୍ଚଳ ଘୋଷଣା କରିଛନ୍ତି। ଏହି ଘୋଷଣା ତାଲିକାରେ ଗଞ୍ଜାମ ଜିଲ୍ଲାର ଶେରଗଡ଼ ନାମ ଘୋଷଣା ହୋଇନାହିଁ। ଏନ୍ଏସି ମାନ୍ୟତା ନ ମିଳିବା ଘଟଣାକୁ ନେଇ ଶେରଗଡ଼ରେ ଜନ ଅସନ୍ତୋଷ ଓ ରାଜନୈତିକ ବାଦବିବାଦ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଶେରଗଡ଼ରେ ରାଜନୈତିକ ସ୍ଥିତି ସରଗରମ ହେବାରେ ଲାଗିଛି। ଏନ୍ଏସି ନ ମିଳିବାକୁ ନେଇ ପ୍ରତିବାଦ କରି ଆସନ୍ତା 5 ତାରିଖ ଶୁକ୍ରବାର ଦିନ ଶେରଗଡ଼ ସହରବାସୀଙ୍କ ପକ୍ଷରୁ ଶେରଗଡ଼ ବନ୍ଦ ଡାକରା ଦିଆଯାଇଛି। ଶେରଗଡ଼କୁ ଏନ୍ଏସି ମାନ୍ୟତା ଦାବି ଆଜିର ନୁହେଁ, 15 ବର୍ଷ ଧରି ଶେରଗଡ଼ବାସୀ ଦାବି କରି ଆସୁଛନ୍ତି। ଏନ୍ଏସି ମାନ୍ୟତା ପାଇବା ଦ୍ୱାରା ଶେରଗଡ଼କୁ ଅଧିକ ପ୍ରଶାସନିକ ଓ ଆର୍ଥିକ ସହାୟତା ମିଳିପାରିବ, ଯାହା ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବ ବୋଲି ଅଞ୍ଚଳବାସୀ ଆଶା ବ୍ୟକ୍ତ କରିଛନ୍ତି। ଗତବର୍ଷ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶେରଗଡ଼କୁ ଏନ୍ଏସିର ମାନ୍ୟତା ଦିଆଗଲା ବୋଲି ଘୋଷଣା କରିବା ପରେ ଶେରଗଡ଼ବାସୀଙ୍କ ସ୍ୱପ୍ନ ସାକାର ହେଲା ବୋଲି ଆଶା କରିଥିଲେ। ଇତିମଧ୍ୟରେ ଏକ ବର୍ଷ ବିତି ଯାଇଥିବା ବେଳେ ଏନ୍ଏସି ଆଶା ମଉଳି ଯାଇଛି। ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଶେରଗଡ଼କୁ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି। ଜନସଂଖ୍ୟା, ଭିତ୍ତିଭୂମି, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଆଦି ସମସ୍ତ ଦୃଷ୍ଟିରୁ ଏନ୍ଏସି ମାନ୍ୟତା ପାଇବାକୁ ଶେରଗଡ଼ ଯୋଗ୍ୟ। ଏନ୍ଏସି ମାନ୍ୟତା ପାଇବା ଲାଗି ଆମର ଲଢ଼େଇ ଚାଲିଥିଲା ଏବଂ ଆଗକୁ ମଧ୍ୟ ଚାଲିବ। ଏହା କେବଳ ଅବହେଳା ନୁହେଁ, ଶେରଗଡ଼ ଜନତାଙ୍କ ପ୍ରତି ଅନ୍ୟାୟ। କେଉଁ କାରଣରୁ ଶେରଗଡ଼କୁ ବାଦ ଦିଆଗଲା, ତାର କାରଣ ସରକାରଙ୍କୁ ଜଣାଇବାକୁ ପଡ଼ିବ। ଏନ୍ଏସି ଲାଗି ଲଢ଼େଇ ଜାରି ରହିବ ବୋଲି ଶେରଗଡ଼ବାସୀ ପ୍ରକାଶ କରିଛନ୍ତି। ଏନ୍ଏସି ନ ମିଳିବା ପ୍ରତିବାଦରେ ଆଜି ଶେରଗଡ଼ ଅଞ୍ଚଳର ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ, ସମସ୍ତ ସଂଘ ଆସନ୍ତା 5 ତାରିଖରେ ଶେରଗଡ଼ ବନ୍ଦ କରି ପ୍ରତିବାଦ କରିବ ବୋଲି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଗଞ୍ଜାମ ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍। 1981 ସାଲଠୁ ସବୁ ଏନ୍ ଏ ସି ଡିକ୍ଲେୟାର ହେବା ପାଇଁ ସବୁ ପ୍ରସ୍ତାବ ଯାଇଥିଲା କଂଗ୍ରେସ ଅମଳ। ହେଲେ ତାପରେ ନବୀନ ବାବୁ ଡିକ୍ଲେୟାର କରିଥିଲେ। ଡିକ୍ଲେୟାର କଲେ ମଧ୍ୟ ଆଜି ଯେଉଁଠି 7000 ପପୁଲେସନ୍ ଅଛି, ସେଇଠି ହେଇଛି। କିନ୍ତୁ ଶେରଗଡ଼ରେ 15,000 ପରେ ଅଛି ପପୁଲେସନ୍, ସେଇଠି ହେଇପାରୁନି। ତେଣୁ ଏ ସରକାର ବୈମାତୃକ ମନୋଭାବ ରଖିକିରି ଆମର ଶେରଗଡ଼ ପାଇଁ, ଶେରଗଡ଼ରେ କିଛି କେଉଁଟା ନ ହେବ, ସେ ବ୍ୟବସ୍ଥା ପାଇଁ ସେମାନେ କରୁଛନ୍ତି। ତେଣୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ହେବ, ବଜାର ଘାଟ ସବୁଗୁଡ଼େ ବନ୍ଦ କରାଯିବ, ଗାଡ଼ି ଘୋଡ଼ା ସବୁ ବନ୍ଦ ରହିବ। ତେଣୁ ଏ ନିଷ୍ପତ୍ତି ଆମେ 5 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛୁ ଆଉ କରିବୁ। ଆଜିର ଯେଉଁ ସଭା ହେଇଥିଲା, ଶେରଗଡ଼ ପ୍ରତ୍ୟେକ ଗାଁକୁ ଏନ୍ ଏ ସି କରିବାର ପୂର୍ବ ସରକାର ଡିକ୍ଲେୟାର କରିଥିଲେ, କିନ୍ତୁ ଏହି ସରକାର ଏଇଟାକୁ ବର୍ତ୍ତମାନ ବାଦ ଦେଇଛନ୍ତି। ସେଥିପାଇଁ ଆଜିର ସଭା ହେଇଥିଲା। ଏହି ସଭା ଶେରଗଡ଼ର ସମସ୍ତ ଇଏ ବୁଦ୍ଧିଜୀବୀ, ଜ୍ଞାନଜୀବୀ ଏବଂ ସମସ୍ତ ବ୍ୟବସାୟୀ ବନ୍ଧୁମାନେ ଏହି ଶେରଗଡ଼ର କେମିତି ଏନ୍ ଏ ସି ହେବ, ତା ପ୍ରତି ଧ୍ୟାନ ଦେବା ପାଇଁ ଏହି ଆଜିର ସଭା ବୈଠକ ଡକାହେଇଥିଲା।